ବନ୍ଧୁ, ସୁଭଦ୍ରା ଯୋଜନାରେ ଆସିଲା ବହୁତ ବଡ଼ ଅପଡ଼େଟ୍। ଅଯୋଗ୍ୟ ହିତାଧିକାରୀଙ୍କୁ ପଇସା ଫେରାଇବାକୁ ପଡ଼ିବ। ସୁଭଦ୍ରାର ଟଙ୍କା ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଯାଇଛି, ସେ ଟଙ୍କାଟି ଫେରାଇବା ପାଇଁ ପଡ଼ିବ। ଆମର ଘୋଷଣା ଡିଟେଲ୍ସରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଭିଡ଼ିଓଟି ଗୋଟିଏ ଛୋଟିଆ ଲାଇକ୍ କରି ଓଡ଼ିଆ ପୁଅ ଟେକ୍କୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିବା। ଯୋଗ୍ୟ ହିତାଧିକାରୀଙ୍କୁ ବାଜିବ ସୁଭଦ୍ରାର ଛାଟ, ଧରା ପଡ଼ିଲେ ଫେରାଇବେ ଟଙ୍କା, ହେବ କାର୍ଯ୍ୟାନୁଷ୍ଠାନ। ପୁରୁଣା ବର୍ଷର ଦ୍ୱନ୍ଦ୍ୱ ନୂଆ ବର୍ଷରେ ତୁଟିବ। ନୂଆ ବର୍ଷରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ ହେବ। ପ୍ରତି ଗାଁରେ ପହଞ୍ଚିବ ସୁଭଦ୍ରା ଯୋଜନା, ଏଥିପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଅନ୍ୟପଟେ ସୁଭଦ୍ରା ଯୋଜନାର ସହାୟତା ପାଇଥିବା ମହିଳାଙ୍କ ମଧ୍ୟରୁ ଅଯୋଗ୍ୟ ହିତାଧିକାରୀଙ୍କୁ ଖୋଜିବାକୁ ସଂକେତ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏସବୁ ଭିତରେ ସରକାର ନିଷ୍ପତ୍ତି ନେଇଛନ୍ତି, ନୂଆ ବର୍ଷରେ ଆଉ 20 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଭେଟି ଦେବେ। ତ ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ବି ଦେଖିପାରୁଛନ୍ତି, ଯେଉଁମାନେ ପାଇଛନ୍ତି ସୁଭଦ୍ରାର ଟଙ୍କା, ତାକୁ ଫେରାଇବା ପାଇଁ ଉପ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଅଛି। ଦେଖିବା, ସୁଭଦ୍ରା ଯୋଜନାର ହିତାଧିକାରୀଙ୍କ ସଂଖ୍ୟା ଅସାୟତ ବୃଦ୍ଧି ପାଇଛି। ଏବେ ପର୍ଯ୍ୟନ୍ତ 80,28,000 ମହିଳାଙ୍କୁ ସୁଭଦ୍ରା ସହାୟତା ମିଳିଛି। କିନ୍ତୁ ସହାୟତା ପାଇଥିବା ସବୁ ମହିଳା ଯେ ଯୋଗ୍ୟ, ସେ ଗ୍ୟାରେଣ୍ଟି ଦେଇପାରୁନାହାନ୍ତି। ସରକାର ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କ ଭଳି ଅଯୋଗ୍ୟ ହିତାଧିକାରୀଙ୍କ ଏକ ତାଲିକା ପ୍ରକାଶ ହେବ। ତ ଦର୍ଶକ ବନ୍ଧୁ, ଅଯୋଗ୍ୟ ହିତାଧିକାରୀଙ୍କର ବି ଗୋଟେ ଲିଷ୍ଟ ଆସିବ। ଦ୍ୱିତୀୟ କିସ୍ତିର ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ ବୋଲି ସଂକେତ ଦେଇଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଦେଖୁଛନ୍ତି କି ଉପମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅଛି ଯେ କି ଅଯୋଗ୍ୟ ଯେଉଁମାନେ ଅଛନ୍ତି, ତାଙ୍କୁ ପଇସା ଫେରାଇବା ପାଇଁ। ଏଠି ଦେଖନ୍ତୁ, ଦ୍ୱିତୀୟ କିସ୍ତିର ଟଙ୍କା ଦେବା ପୂର୍ବରୁ ଅଯୋଗ୍ୟ ହିତାଧିକାରୀଙ୍କୁ ନେଇ ଏଭଳି ଚରମ ନିଷ୍ପତ୍ତି ନିଆଯାଇପାରେ, ସେଭଳି କିଛି ଘୋଷଣା କରିଛନ୍ତି। ଆର ଡେଟ୍ ସେମିତି କିଛି ଫିକ୍ସ ହେଇନି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଗୋଟିଏ ଲାଇକ୍ କରିବେ।